ନମସ୍କାର। ଯେମିତି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଗୋଟେ ଆଭା କାର୍ଡ଼ ତିଆରି ହେଉଛି ନୂତନ, ଯାହାକି ହେଲ୍ଥ କାର୍ଡ଼ ଯେଉଁ ଥିଲା ଆମର, ସେଇ ସାଇଟ୍ଟା ବର୍ତ୍ତମାନ ହେଉଛି ଗୋଟେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ସେଥିରେ ହର୍ ପିପଲ୍ ନିଜର ଆଭା କାର୍ଡ଼ କ୍ରିଏଟ୍ କରିବେ। ଆଭା କାର୍ଡ଼ ଯାହାକି ଆମର ଗୋଟେ ପେସେଣ୍ଟ ଡାଇରେକ୍ଟରୀ, ଯାହାକି ଆମେ ଯାହା ପାଇଁ କ'ଣ ଟ୍ରିଟମେଣ୍ଟ ନେଉଛନ୍ତି, ସେ ସାରା ଡିଟେଲ୍ସ ସେଇ ଆଭା କାର୍ଡ଼ରେ ରହିବ, ଯାହାକି ଆପଣଙ୍କୁ ଭବିଷ୍ୟତରେ ବହୁତ ଲାଭ ମିଳିବ। ଆଉ ଗୋଟେ କଥା କହି ରଖିବି, ଆଭା କାର୍ଡ଼ କରିବା ପାଇଁ ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ହେବା ଜରୁରୀ ଅଛି। ଯଦି ଆପଣ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣ ଆପଣ ନଜଦିକ ଆଧାର ସେଣ୍ଟରକୁ ଯାଇକି ଆପଣ ଆଧାର କାର୍ଡ଼କୁ ମୋବାଇଲ ସହିତ ଲିଙ୍କ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଜାଣିବା ଆଭା କାର୍ଡ଼ଟି କେମିତି କ୍ରିଏଟ୍ ହେଉଛି। ହଁ, ଆଉ ଗୋଟେ କଥା କହି ରଖିବି, ଆଭା କାର୍ଡ଼ ପାଇଁ ଆପଣ କି କେଉଁଠିକି ଯିବାକୁ ଦରକାର ନାହିଁ। ଆପଣ ଚାହିଁଲେ ନିଜେ ଆପଣ ମୋବାଇଲ ହେଉ, କମ୍ପ୍ୟୁଟର ହେଉ, ନିଜେ ବସି କରିପାରିବେ। କୌଣସି ଜାଗା ଯାଇକି ଆବେଦନ କରିବା ଦରକାର ନାହିଁ କି କୌଣସି ପ୍ରକାର ଆପଣଙ୍କୁ କିଛି ପେମେଣ୍ଟ କରିବାକୁ ଦରକାର ନାହିଁ। ତାହେଲେ ଆସନ୍ତୁ, ଆଭା କାର୍ଡ଼ କ୍ରିଏଟ୍ କରିବା ପାଇଁ ସର୍ବପ୍ରଥମେ ଆମକୁ ଯିବାକୁ ହେବ ଆମର ଯେଉଁ ବ୍ରାଉଜର ଅଛି, କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜର ଗଲା ପରେ ଏଠି ଆମେ ଗୁଗଲ ସର୍ଚ୍ଚ କରିବା। ଗୁଗଲ ଏଠି ଲେଖିବା ଆଭା ଆଇଡ଼ି। ଆଭା ଆଇଡ଼ିକି ଟିକ୍ କରିବା। ଏଠି ଆସିଲା ଦେଖନ୍ତୁ, ପ୍ରଥମ ଅପସନ୍ ଅଛି create ABHA number health ID Ayushman Bharat digital mission. ଏଇଟାକୁ ଓକେ କରିବା। ଓକେ କରିସାରିଲା ପରେ ଆପଣଙ୍କ ଆଗରେ ଏ ପେଜ୍ଟି ଆସିବ। ଏ ପେଜ୍ରେ ଆମକୁ ଦୁଇଟି ଅପସନ୍ ଦେଇଛି। ଫାର୍ଷ୍ଟ ହେଉଛି ୟୁଜିଂ ଆଧାର କାର୍ଡ଼, ସେକେଣ୍ଡ ହେଉଛି ୟୁଜିଂ ଡ୍ରାଇଭିଂ ଲାଇସେନ୍ସ। ତ ଏଠି ଆମେ ଆଧାର କାର୍ଡ଼ ଦ୍ୱାରା କି ଡ୍ରାଇଭିଂ ଲାଇସେନ୍ସ ଦ୍ୱାରା ଆମେ କାର୍ଡ଼ଟି କ୍ରିଏଟ୍ କରିପାରିବା। କିନ୍ତୁ ଗୋଟେ କଥା ଧ୍ୟାନ ରଖନ୍ତୁ, ଏ ଦୁଇଟି ଯାକ ଅପସନ୍ରେ ଆମର ମୋବାଇଲ ଲିଙ୍କ ଥିବା ନିହାତି ଦରକାର। ତ ଆସନ୍ତୁ, ଆଜି ମୁଁ ଆପଣଙ୍କର ଗୋଟେ ଆଇଡ଼ି ଗୋଟେ କ୍ରିଏଟ୍ କରି ଦେଖାଉଛି ୟୁଜିଂ ଆଧାର କାର୍ଡ଼। ଯେମିତିକି ମୁଁ ଆଧାର କାର୍ଡ଼ ସହିତ ବନେଇବାକୁ ଚାହୁଁଛି, ଏଠି ନେକ୍ସଟ ଅପସନ୍ ଅଛି, ନେକ୍ସଟ କରିବେ। ନେକ୍ସଟ କଲା ପରେ ଆମର ଏଠି ମୋ ଆଧାର କାର୍ଡ଼ ନମ୍ବରଟି ଦେବେ। ଯେହେତୁ ମୋ ନମ୍ବରଟି ମୁଁ ଦେଉଛି। ଓକେ, ତାପରେ ଏଠି ଅଛି ଦେଖନ୍ତୁ, I agree, I am not robot। ତାପରେ ନେକ୍ସଟ କରିବା। ଦେଖନ୍ତୁ, ଏଠି ମୋ ମୋବାଇଲରେ ଗୋଟେ OTP ଆସିବ। ଦେଖନ୍ତୁ, OTPଟି ବି ଆସିଯାଇଛି। ଯେହେତୁ ମୁଁ ଆଗରୁ ହିଁ ମୋର ଆଭା କାର୍ଡ଼ଟି କ୍ରିଏଟ୍ କରିସାରିଛି, ତ ମୋର ସିଧା ଡାଉନଲୋଡ଼୍ ଦେଖେଇବ। ଦେଖନ୍ତୁ, ଯେହେତୁ ମୁଁ ଅଲରେଡ଼ି ଆଗରୁ କରିସାରିଛି, ତେଣୁ ମୋର ଡାଇରେକ୍ଟ ଦେଖେଇବ। ଆପଣ ଯେତେବେଳେ ନୂଆ କରିବେ, ସେତେବେଳେ ଆପଣଙ୍କୁ ଗୋଟେ ଅପସନ୍ ଆସିବ। OTP ଆସି ସାରିଲା ପରେ ଆପଣଙ୍କ ପ୍ରୋଫାଇଲଟା ଦେଖେଇବ, ପିକ୍ଚରଟି ଦେଖେଇବ। ପିକ୍ଚର ଦେଖି ସାରିଲା ପରେ ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆପଣଙ୍କ ମୋବାଇଲ ନମ୍ବର ସେଇଠି ଦେବେ। ମୋବାଇଲ ନମ୍ବରକୁ ପୁଣି OTP ଗୋଟେ ଆସିବ। OTP submission କରିବେ। ସବମିସନ୍ କଲା ଗୋଟେ ଅପସନ୍ ଆସୁଛି। ସେ ଅପସନ୍ଟି ଗଲା ପରେ ଆପଣ ଗୋଟେ ଆଭା କାର୍ଡ଼ ଗୋଟେ ଲୋଡ଼୍ କରିବେ। ଦେଖନ୍ତୁ, ଇଏ ହେଉଛି ଆଭା ଆଡ୍ରେସ୍। ଏ ଆଡ୍ରେସ୍ଟି ଆପଣ ନିହାତି ଭାବେ ସେଇଠି ଲେଖିବେ। ଲେଖି ସାରିଲା ପରେ ଚାହିଁଲେ ଆପଣ ଆପଣ ଆଭା କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି ବନ୍ଧୁ, ତ ଆଭା କାର୍ଡ଼ କେମିତି କରାଯିବ ଫ୍ରି ନିଜ ମୋବାଇଲରେ, ଆଜି ମୁଁ ଏ ସର୍ଟ ଭିଡ଼ିଓଟି ପଠାଇଛି। ଆପଣମାନେ ଦେଖନ୍ତୁ, ତାକୁ ଫଲୋ କରନ୍ତୁ। ଫଲୋ କରି ଆପଣ ନିଜେ ନିଜର ଆଭା କାର୍ଡ଼ କ୍ରିଏଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ଆମର ଏ ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛନ୍ତି, CSC group ଚାହୁଁଛନ୍ତି କି ହର ପଲ ଅପଡ଼େଟ୍ ଆପଣ ଆପଣଙ୍କ ମୋବାଇଲରେ ଆସୁ ମେସେଜ୍, ତାହେଲେ ଆପଣ ଭାବେ ନିହାତି ଭାବେ ମୋତେ ମେସେଜ୍ କରନ୍ତୁ। ମୁଁ ନମ୍ବରଟି ଆଡ଼୍ କରିବି। ଆପଣଙ୍କ ସୁବିଧା ହିଁ ଆମର ସଂସ୍ଥା।